ମିଲଟ ମୋ ବୁଆ ମତେ କେଭେ ବିହା କରେ ଦବା ଯେ ପଚର ଟିକେ ମତେ 30 ବରଷ ହେଲାରେ ମିଲଟ ହେଲେ ଆଜ ଦିନ ତକେ ମୁଇଁ ମହାଜୀ ଚେହେରା ଟିକେ ବି ଦେଖିନି ପାରବାର ତ ଆମର ପଢ଼ା ପିଲାମାନକେ ତାଙ୍କର ମା ବୁଆ ଆମର 18 ବର୍ଷ ନୁ ବିହା କରେଇଦେଲେ ନା ତାଙ୍କର ଛୁଆ ମାନେ ମତେ ବୋବା ବୋବା ବୋଲି ଡାକୁଥିସ ମତେ କେତେ ବାଧୁଥିସି ସେଟା ମୁଇଁ ଏକା ଜାଣିଛେ ଗୋଟେ ଛୁଟା କେ ଛୁଟା ବୋଇଲେ ହେତେ ନେଇ ବାଧୁଥିବ ଗୋଟେ ଟକଲୁ କେ ଟକଲୁ ବୋଇଲେ ହେତେ ନେଇ ବାଧୁଥିବ ହେଲେ ଗୋଟେ ଠେଙ୍ଗୁଆ ପିଲାକେ ଛୁଆ ମାନେ ବୋବା ବୋବା ବୋଇଲେ କଲଜା ଖଣ ଖଣ ହେଇଯାଇସି ଖଣ ଖଣ ହେଇଯାଇସି ମିଲଟ ମିଲଟ ଉଶଳା କୁକୁର ମୁହା ଆଜ ଦିନ ତକେ କେନ୍ସି କାମ କବାର ବି ନେଇ କରିଯାଏ ଅସୁର ଭଲିଆ ଥାଲି ଥାଲି ପେଲି ଦେସି ରାତିର 12 ବଜା ପତେ ଫୋନ ଖେଲବା ଆର ସକାଳ 10 ବଜେ ଯେ ଉଠବା ଆୟୋ ରେ ମା ବିହା କରେ ଦେମି ଯେ ତାର ମହେଜକେ କେ ପୁଷବା କହ ତ ଇତାର କଲଜା ଖଣ ଖଣ ହେଇଯାଉ କି ଜାଲି ଜାଲି ହେଇଯାଉ ଇତାକେ ବିହା ନେଇ କରେ ଦିଅ ଯା ବାପା ମତେ ହେତେ ଗୋଲଗୋଲା ନେଇ କର ମୋର ମହେଜକେ ଯୌତୁକ ନେ ମେଢି 10 ପଟ ମାଙ୍ଗମି ଆର ଚରେଇ ଚରେଇ ମୋର ମହେଜକେ ପୁଷବି ମତେ ଜନତା କଲେ ବି ବିହା କରେ ଦିଅ ମତେ ବିହା କରେ ଦିଅ ବାପା ନିହେଲେ ଇନେ ଖାଉଛି କି ହେଇ ଦେମି।